ओम शांति। आज 21-2-24 साकार महावाक्य मधुर संतान माने ज्ञान रूपी खड्गरे जोग रूपक तीक्ष्ण धार रहिबा आवश्यक तेबे जाय विजय प्राप्त करिपारिबो। ज्ञान रे जोगर तीक्ष्ण धार रहिले तार प्रभाव निश्चित पड़िबो। प्रश्न, तुम्हें माने ईश्वरंकर संदेश वाहक अट, तुमको सारा दुनिया को क्यों संदेश देवाक हेबो? उत्तर, सारा दुनिया को यही संदेश दियो जे ईश्वर कहउछन्ति तुम्हें समस्ते निजको आत्मा मन कर, देह अभिमान को त्याग कर, केवल मते मने पकाओ, तेबे तुम मुंड उपरे थिबा समस्त पापर बोझ ओल्हाइ जीवो। एकमात्र बाबांकर स्मृति द्वारा ही तुम्हें पवित्र होइजीवो। तेबे अंतर्मुखी संतान माने ही एगुली संदेश समस्त को देई परिबे। ओम शांति। बाबा बुझाउछन्ति जे कोनोसी भी मनुष्य जदिओ से माने दैवी गुणधारी होइथांतु किंबा आसुरी गुणधारी, किंतु सेमानको भगवान बोली कुहाजाइ पारिबो नाही। एक कथा तो तुम्हें माने जानिछ, दैवी गुणधारी देवता माने सत्यजुगरे थिले, आसुरी गुणधारी माने कलिजुगरे। सेथिपाई बाबा लेखा प्रस्तुत करिछन्ति जे तुम्हें दैवी गुणधारी ना आसुरी गुणधारी, तुम्हें सत्यजुगी ना कलिजुगी। एक कथा को मनुष्य माने बहुत मुश्किल रे बुझिथांती। तुम्हें माने सीढ़ी चित्र उपरे बहुत भल भाव बुझाई पारिबो। तुम भितरे ज्ञान रूपक बाण बहुत भल भल अछि, किंतु सेथिरे जुग रूपक धार रहिबे आवश्यक। जेपरि खड्गरे धार रही थाए, केहि केहि बहुत तीक्ष्ण धारावाला मध्य अछन्ति, जेपरि गुरु गोविंद सिंहक खंडा विदेश पर्यंत जाइछि, सेहि खड्गकु एबे मध्य परिक्रमा कराउछन्ति, बहुत स्वच्छ मध्य रखुछन्ति। जेकोनसी खंडा 2 पैसार हेले मध्य जदि अधिक धार रही थाए ताहा सेतिके तीक्ष्ण होइथाए, तेबे तार दाम मध्य सेते अधिक होइथाए। पिलामानक भितरे मध्य सेइभळि अछन्ति, काहा काहा भितरे ज्ञान बहुत रहिछि किंतु जोगर शक्ति कम रहिछि। जेउ माने बंधन रे अछन्ति एवं गरीब, सेमाने शिव बाबाको बहुत मने पकाउछन्ति। सेमानक भितरे ज्ञान कम रहिथाए किंतु जोगर शक्ति बहुत रहिछि। सेमाने तम प्रधानरु शत प्रधान हेउछन्ति। जेपरि अर्जुन एवं एकलव्यर कहानी रहिछि, अर्जुनक ठारु मध्य एकलव्य शस्त्र विद्यारे अधिक पारंगम होइगले। अर्जुन अर्थात जेउमाने बाबांक घरे रहुछन्ति, प्रतिदिन मुरली शुणुछन्ति, सेमानक ठारु मध्य जेउमाने बाहरे रहुछन्ति सेमाने अधिक शक्तिशाली होइजाउछन्ति। जहाँ भितरे ज्ञानर सूक्ष्म धारणा रहिछि सेमानक भितरे एमाने सेवा करिवे। जेपरि केही फेल होइगले किंबा देवाळिया होइगले, तेबे सेमाने निज मुंडरे हात रखिथांती। तेणु ज्ञान सहित जोगर शक्ति मध्य दरकार। जदि जोग नाही तेबे तांकु कुकुड़ ज्ञानी कुहाजीव। तुम्हें माने मध्य एहार अनुभव करिछ, कहार स्वामी प्रति कहार कहा प्रति मोह रहिछ। ज्ञान सुनाइबारे बहुत बुद्धिमान थांती, किंतु भितरे बहुत दोष दुर्बलता रहिथाय। एठारे तो बिल्कुल साधारण भावरे रहिबाकु हेबो। सब किछि देखि मध्य जेपरि किछि देखि नाहो, केवल बाबांक सहित प्रीति रखिबाकु हेबो। सेथिपाइं तो गायन रहिछि, हातरे काम कर, बुद्धिरे बाबांक मने पकाउथाओ, ଅଫିସ ଇତ୍ୟାଦିରେ କାମ କର, କିନ୍ତୁ ବୁଦ୍ଧିରେ ସ୍ମରଣ ରହୁ ଯେ ମୁଁ ହେଉଛି ଏକ ଆତ୍ମା। ବାବା ଆଦେଶ ଦେଉଛନ୍ତି, ତୁମେମାନେ ମୋତେ ମନେ ପକାଅ। ଭକ୍ତି ମାର୍ଗରେ ମଧ୍ୟ କର୍ମଧନ୍ଦା ଭିତରେ କୌଣସି ନା କୌଣସି ଇଷ୍ଟଦେବଙ୍କୁ ମନେ ପକାଉଛନ୍ତି, କିନ୍ତୁ ତାହା ତ ହେଲା ପଥରର ପ୍ରତିମୂର୍ତ୍ତି, ସେଥିରେ ତ ଆତ୍ମା ନାହିଁ। ଲକ୍ଷ୍ମୀନାରାୟଣଙ୍କର ମଧ୍ୟ ପୂଜା ହେଉଛି, ତାହା ମଧ୍ୟ ପଥରର ପ୍ରତିମୂର୍ତ୍ତି ନା? ତାଙ୍କୁ ପଚାର, ତାଙ୍କର ଆତ୍ମା କେଉଁଠି ଅଛି? ଏବେ ତୁମେମାନେ ବୁଝିପାରୁଛ, ସେମାନେ ମଧ୍ୟ ନିଶ୍ଚିତ ଭାବରେ କୌଣସି ନା କୌଣସି ନାମ ଏବଂ ରୂପକୁ ଧାରଣ କରି ଏଇଠାରେ ହିଁ ଅଛନ୍ତି। ଏବେ ପୁଣି ଯୋଗବଳ ଦ୍ୱାରା ତୁମେମାନେ ପବିତ୍ର ହେଉଛ, ଏଠାରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ ରହିଛି। ଦ୍ୱିତୀୟ କଥା ହେଲା, ବାବା ବୁଝାଉଛନ୍ତି ଜ୍ଞାନର ସାଗର ଶିବ ବାବା ଏବଂ ଜ୍ଞାନ ଗଙ୍ଗାମାନେ କେବଳ ଏହି ସଙ୍ଗମ ଯୁଗରେ ହିଁ ରହିଥାନ୍ତି, ସେମାନେ କେବଳ ଏହି ଗୋଟିଏ ସମୟରେ ହିଁ ଥାନ୍ତି। ଜ୍ଞାନର ସାଗର କଳ୍ପର ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ଆସିଥାନ୍ତି। ଜ୍ଞାନର ସାଗର ହେଉଛନ୍ତି ପରମପିତା ପରମାତ୍ମା ଶିବ। ତେବେ ତାଙ୍କୁ ଶରୀର ତ ନିଶ୍ଚିତ ଦରକାର, ଯାହାଦ୍ୱାରା ସିଏ କଥାବାର୍ତ୍ତା କରିପାରିବେ, ବାକି ପାଣିର କୌଣସି କଥା ହିଁ ନାହିଁ। ଏହି ଜ୍ଞାନ ତୁମମାନଙ୍କୁ କେବଳ ଏହି ସଙ୍ଗମ ଯୁଗରେ ହିଁ ମିଳୁଛି, ବାକି ସମସ୍ତେ ଭକ୍ତି ମାର୍ଗରେ ରହିଛନ୍ତି। ଭକ୍ତି ମାର୍ଗରେ ଗଙ୍ଗା ଜଳକୁ ମଧ୍ୟ ପୂଜା କରିବାରେ ଲାଗିଛନ୍ତି, କିନ୍ତୁ ପତିତ ପାବନ ତ କେବଳ ବାବା ହିଁ
ଅଟନ୍ତି, ସିଏ ଥରେ ମାତ୍ର ଏଠାକୁ ଆସନ୍ତି। ଯେତେବେଳେ କି ପୁରୁଣା ଦୁନିଆର ପରିବର୍ତ୍ତନ ହୁଏ, ତେବେ ଏହି କଥାକୁ ମଧ୍ୟ ବୁଝାଇବା ପାଇଁ ବହୁତ ବୁଦ୍ଧି ଦରକାର। ସେଥିପାଇଁ ଏକାନ୍ତରେ ବସି ବିଚାର ସାଗର ମନ୍ଥନ କରିବାକୁ ପଡ଼ିବ। କ'ଣ ଏମିତି ଲେଖା ହେବା ଦରକାର ଯାହାଦ୍ୱାରା ମନୁଷ୍ୟ ବୁଝିଯିବେ ଯେ ଜ୍ଞାନର ସାଗର ପରମପିତା ପରମାତ୍ମା ଶିବ ହିଁ ଅଟନ୍ତି। ସିଏ ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ତାଙ୍କର ସନ୍ତାନମାନେ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ହୋଇଥାନ୍ତି। ସେଇମାନେ ହିଁ ଜ୍ଞାନକୁ ଧାରଣ କରି ଜ୍ଞାନଗଙ୍ଗା ହୋଇଥାନ୍ତି। ଜ୍ଞାନର ଗଙ୍ଗା ଅନେକ ଅଟନ୍ତି, ଯେଉଁମାନେ କି ଜ୍ଞାନ ଶୁଣାଇବାରେ ଲାଗିଛନ୍ତି। କେବଳ ବାବା ହିଁ ସମସ୍ତଙ୍କର ସଦ୍ଗତି କରିପାରିବେ। ପାଣିରେ ସ୍ନାନ କଲେ କେବେ ହେଲେ ପବିତ୍ର ହୋଇପାରିବ ନାହିଁ, ଏବଂ ଏହି ଜ୍ଞାନ କେବଳ ସଙ୍ଗମ ଯୁଗରେ ହିଁ ମିଳିଥାଏ। ଏହିସବୁ କଥାକୁ ବୁଝାଇବା ପାଇଁ ବହୁତ ଭଲ ଉପାୟ ବାହାର କରିବା ଦରକାର। ସେଥିପାଇଁ ଅନ୍ତର୍ମୁଖୀ ହୋଇ ରହିବା ଦରକାର। ଶରୀରର ଅଭିମାନକୁ ଛାଡ଼ି ନିଜକୁ ଆତ୍ମା ମନେ କରିବାକୁ ହେବ। ଏବେ ଆମେ ସମସ୍ତେ ହେଲେ ପୁରୁଷାର୍ଥୀ। ବାବାଙ୍କୁ ଯୋଗ କରି କରି ସେ ଯେତେବେଳେ ପାପ ଭସ୍ମ ହୋଇଯିବ, ସେତେବେଳେ ଯୁଦ୍ଧ ଆରମ୍ଭ ହୋଇଯିବ। ସେତେବେଳକୁ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ମିଳିଯାଇଥିବ। ସନ୍ଦେଶ ଅର୍ଥାତ୍ ପରିଚୟ ତ ଶିବ ବାବା ହିଁ ଦେଉଛନ୍ତି। ଭଗବାନଙ୍କୁ ସନ୍ଦେଶ ବାହକ ମଧ୍ୟ କହିଥାନ୍ତି ନା। ତୁମେମାନେ ସମସ୍ତଙ୍କୁ ସନ୍ଦେଶ ଦେଉଛ ଯେ ନିଜକୁ ଆତ୍ମା ମନେ କରି ପରମପିତା ପରମାତ୍ମାକୁ ମନେ ପକାଅ। ବାବା ପ୍ରତିଜ୍ଞା କରୁଛନ୍ତି, ତୁମର ଜନ୍ମ ଜନ୍ମାନ୍ତରର ପାପ ବିନାଶ ହୋଇଯିବ। ବାବା ଏଠାକୁ ଆସି ବ୍ରହ୍ମାଙ୍କ ମୁଖ କମଳ ଦ୍ୱାରା ଆମମାନଙ୍କୁ ବୁଝାଉଛନ୍ତି। ପାଣିର ଗଙ୍ଗା କ'ଣ ବୁଝାଇ ପାରିବ କି? ବେହଦର ବାବା ବେହଦର ସନ୍ତାନମାନଙ୍କୁ ବୁଝାଉଛନ୍ତି, ତୁମେମାନେ ତ କେତେ ସୁଖୀ ସମ୍ପତ୍ତିମାନ ଥିଲ, ଏବେ ତୁମେମାନେ ଦୁଃଖୀ କାଙ୍ଗାଳ ହୋଇଯାଇଛ। ଏହା ହେଉଛି ବେହଦର କଥା। ବାକି ଏହିସବୁ ଚିତ୍ର ହେଉଛି ଭକ୍ତି ମାର୍ଗର। ଏହି ଭକ୍ତି ମାର୍ଗର ସାମଗ୍ରୀ ମଧ୍ୟ ନିଶ୍ଚିତ ରହିବ। ଶାସ୍ତ୍ର ପଢ଼ିବା, ପୂଜା ଇତ୍ୟାଦି କରିବା, ଏହା ତ ଭକ୍ତି ଅଟେ ନା। ମୁଁ କ'ଣ ଶାସ୍ତ୍ର ଇତ୍ୟାଦି ପଢ଼ିବି କି? ମୁଁ ତ ପତିତମାନଙ୍କୁ ପାବନ କରିବା ପାଇଁ ଜ୍ଞାନ ଶୁଣାଉଛି, କହୁଛି ନିଜକୁ ଆତ୍ମାନିଶ୍ଚୟ କର। ଏବେ ଆତ୍ମା ଏବଂ ଶରୀର ଉଭୟ ପତିତ ହୋଇଯାଇଛି, ତେଣୁ ବାବାଙ୍କୁ ମନେ ପକାଇବାକୁ ହେବ। ତେବେ ତୁମେ ଦେବତା ହୋଇଯିବ, ଦେହର ପୁରୁଣା ସମ୍ବନ୍ଧରୁ ମମତା ତୁଟିଯିବ। ଗାୟନ ମଧ୍ୟ କରୁଛନ୍ତି, ଆପଣ ଆସିଲେ ଆମେ ଅନ୍ୟ କାହାଠାରୁ ଶୁଣିବୁ ନାହିଁ, କେବଳ ଆପଣମାନଙ୍କ ଠାରେ ସବୁ ସମ୍ବନ୍ଧ ରଖିବୁ, ଅନ୍ୟ ସବୁ ଦେହଧାରୀମାନଙ୍କୁ ଭୁଲିଯିବୁ। ଏବେ ବାବା ତୁମକୁ ସେହି ପ୍ରତିଜ୍ଞା ମନେ ପକାଇ ଦେଉଛନ୍ତି। ବାବା କହୁଛନ୍ତି, ମୋ ସହିତ ଯୋଗ ଲଗାଇଲେ ତୁମର ବିକର୍ମ ବିନାଶ ହୋଇଯିବ, ତୁମେମାନେ ନୂଆ ଦୁନିଆର ମାଲିକ ହୋଇଯିବ। ଏହା ହେଉଛି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତେବେ ରାଜା ସହିତ ପ୍ରଜା ମଧ୍ୟ ସେଠାରେ ନିଶ୍ଚିତ ଦରକାର। ରାଜାମାନଙ୍କୁ ଦାସଦାସୀମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। ବାବା ତୁମମାନଙ୍କୁ ସବୁ କଥା ବୁଝାଉଛନ୍ତି। ଯଦି ଭଲ ଭାବରେ ଯୋଗ ନ କରିବ, ଦୈବୀ ଗୁଣର ଧାରଣା ନ କରିବ, ତେବେ ଉଚ୍ଚ ପଦ କିପରି ପାଇବ? ଘରେ କୌଣସି ନା କୌଣସି କଥାରେ ଝଗଡ଼ା ବା କଳହ ହୋଇଥାଏ ନା। ବାବା ପତ୍ର ଲେଖିଥାନ୍ତି, ତୁମ ଘରେ କଳହ ରହିଛି, ସେଥିପାଇଁ ଜ୍ଞାନର ଧାରଣା ହେଉନାହିଁ। ବାବା ପଚାରୁଛନ୍ତି, ସ୍ତ୍ରୀ ପୁରୁଷ ଉଭୟ ଠିକ୍ ଭାବରେ ଚାଲୁଛ ତ? ଚାଲିଚଳନ ମଧ୍ୟ ବହୁତ ଭଲ ରହିବା ଦରକାର, କ୍ରୋଧର ଅଂଶ ମାତ୍ର ମଧ୍ୟ ଯେପରି ନ ରହୁ। ଏବେ ତ ଦୁନିଆରେ କେତେ ହଙ୍ଗାମା, କେତେ ଅଶାନ୍ତି ହେଉଛି। ତୁମେମାନେ ଯେତେବେଳେ ଜ୍ଞାନ ଏବଂ ଯୋଗର ବହୁତ ଶକ୍ତିଶାଳୀ ହୋଇଯିବ, ସେତେବେଳେ ଅନ୍ୟମାନେ ମଧ୍ୟ ଆସିବାକୁ ଲାଗିବେ। ତୁମମାନଙ୍କର ଅଭ୍ୟାସ ମଧ୍ୟ ବହୁତ ଭଲ ହୋଇଯିବ ଏବଂ ବୁଦ୍ଧି ମଧ୍ୟ ବିଶାଳ ହୋଇଯିବ। ବାବାଙ୍କୁ ଏଇ ଛୋଟ ଛୋଟ ଚିତ୍ର ପସନ୍ଦ ଆସୁନାହିଁ, ବହୁତ ବଡ଼ ବଡ଼ ଚିତ୍ର ତିଆରି କରିବା ଦରକାର। ବାହାରେ ମୁଖ୍ୟ ମୁଖ୍ୟ ସ୍ଥାନମାନଙ୍କରେ ଏହି ଚିତ୍ର ରହିବା ଦରକାର, ଯେପରି ନାଟକରେ ମଧ୍ୟ ବହୁତ ବଡ଼ ବଡ଼ ଚିତ୍ର ରଖିଥାନ୍ତେ ନା। ବହୁତ ଭଲ ଭଲ ଚିତ୍ର ତିଆରି କର, ଯେପରି ବିଲକୁଲ ଖରାପ ନ ହେବ। ସିଡ଼ି ଚିତ୍ର ମଧ୍ୟ ବହୁତ ବଡ଼ ବଡ଼ ତିଆରି କରି ଏଭଳି ସ୍ଥାନମାନଙ୍କରେ ରଖ ଯେପରି ସମସ୍ତଙ୍କର ଦୃଷ୍ଟି ପଡ଼ିବ। ସିଟ୍ ଉପରେ ଏପରି ରଙ୍ଗ ଦିଆଯାଉ ଯେପରି ଖରା ଏବଂ ବର୍ଷାରେ ଖରାପ ନ ହେଉ। ମୁଖ୍ୟ ମୁଖ୍ୟ ସ୍ଥାନମାନଙ୍କରେ ଏହି ଚିତ୍ର ଲଗାଇ ଦିଅ, ଅଥବା ଯେଉଁଠି ପ୍ରଦର୍ଶନ ହେଉଛି ସେଠାରେ ମୁଖ୍ୟ 2-3ଟି ବଡ଼ ବଡ଼ ଚିତ୍ର ହିଁ ଯଥେଷ୍ଟ। ଏହି ସୃଷ୍ଟି ଚକ୍ରର ଚିତ୍ର ବାସ୍ତବରେ ବଡ଼ ବଡ଼ କାନ୍ଥ ଆକାରରେ ତିଆରି କରିବା ଦରକାର, ଭଲେ ତାକୁ ଉଠାଇବା ପାଇଁ 8-10 ଜଣଙ୍କର ମଧ୍ୟ ଆବଶ୍ୟକତା ପଡ଼ୁ। କେହି ବି ଦୂରରୁ ଦେଖିଲେ ଯେପରି ସ୍ପଷ୍ଟ ଭାବରେ ଦେଖାଯାଉଥିବ। ସତ୍ୟଯୁଗରେ ତ ଏତେ ସବୁ ଧର୍ମ ରହିବ ନାହିଁ, ସେମାନେ ତ ସବୁ ବାବା କେତେ ସେମାନେ ତ ସବୁ ଦେଖିଲେ ଯେପରି ସ୍ପଷ୍ଟ ଭାବରେ ଦେଖାଯାଉଥିବ। ସେମାନେ ତ ସବୁ ପରେ ଆସୁଛନ୍ତି, ପ୍ରଥମେ ସ୍ୱର୍ଗରେ ବହୁତ କମ୍ ସଂଖ୍ୟକ ମନୁଷ୍ୟ ରହିବେ। ବର୍ତ୍ତମାନ ତ ନା ସ୍ୱର୍ଗ ନା ନର୍କ, ଏହା ଉପରେ ତୁମେମାନେ ବହୁତ ଭଲ ଭାବରେ ବୁଝାଇ ପାରିବ। ଯିଏ ବି ଆସୁଛନ୍ତି ତାଙ୍କୁ ବୁଝାଇବାରେ
ଲାଗି ଯାଅ। ବହୁତ ବଡ଼ ବଡ଼ ଚିତ୍ର ସବୁ ରଖ, ଯେପରି ପାଣ୍ଡବମାନଙ୍କର ବହୁତ ବଡ଼ ବଡ଼ ପ୍ରତିମୂର୍ତ୍ତି ତିଆରି କରୁଛନ୍ତି, ତୁମେମାନେ ମଧ୍ୟ ପାଣ୍ଡବ ଅଟ ନା? ଶିବ ବାବା ସଙ୍ଗମ ଯୁଗରେ ଆସି ରାଜଯୋଗର ଶିକ୍ଷା ଦେଉଛନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ସତ୍ୟଯୁଗର ପ୍ରଥମ ରାଜକୁମାର। ତୁମେମାନେ ଏଭଳି ବୁଝାଇ ବୁଝାଇ ନିଜର ରାଜଧାନୀ ସ୍ଥାପନ କରି ନେଉଛ। କେହି କେହି ପୁଣି ପଢ଼ୁ ପଢ଼ୁ ପାଠପଢ଼ାକୁ ଛାଡ଼ି ଚାଲି ଯାଉଛନ୍ତି। ସ୍କୁଲମାନଙ୍କର ମଧ୍ୟ ଯିଏ ପଢ଼ି ପାରୁନାହାନ୍ତି ସିଏ ପାଠପଢ଼ାକୁ ଛାଡ଼ି ଦେଉଛନ୍ତି। ଏଠାରେ ମଧ୍ୟ ବହୁତ ଅଛନ୍ତି ଯେଉଁମାନେ କି ପାଠପଢ଼ାକୁ ଛାଡ଼ି ଦେଉଛନ୍ତି, ତେବେ ସେମାନେ କ'ଣ ସ୍ୱର୍ଗରେ ଆସିପାରିବେ ନାହିଁ? ମୁଁ ହେଉଛି ବିଶ୍ୱର ମାଲିକ, ମୋ ଠାରୁ ଯଦି କେହି ଦୁଇଟି ଶବ୍ଦ ବି ଶୁଣିବେ ତେବେ ସିଏ ନିଶ୍ଚିତ ସ୍ୱର୍ଗରେ ଆସିବେ। ଆଗକୁ ବହୁତ ଶୁଣିବେ, କଳ୍ପପୂର୍ବ ଭଳି ଏବେ ମଧ୍ୟ ରାଜଧାନୀର ସ୍ଥାପନା ହେଉଛି। ତୁମେମାନେ ଜାଣିଛ ଆମେମାନେ ଅନେକ ଥର ରାଜତ୍ୱ ନେଇଛୁ ପୁଣି ହରାଇଛୁ, ହୀରା ସଦୃଶ ଥିଲୁ ପୁଣି କଉଡ଼ି ସଦୃଶ ହୋଇଯାଇଛୁ। ଭାରତ ମଧ୍ୟ ହୀରା ସଦୃଶ ଥିଲା, ଏବେ ପୁଣି କ'ଣ ହେଲା? ସେହି ଭାରତ ହିଁ ରହିଛେ ନା? ଏହି ସଙ୍ଗମ ଯୁଗକୁ ପୁରୁଷୋତ୍ତମ ଯୁଗ ବୋଲି କୁହାଯାଉଛି। ଏହି ସମୟରେ ଆତ୍ମାରୂପୀ ପୁରୁଷ ଉତ୍ତମ ହେଉଛି, ବାକି ସମସ୍ତେ ହେଲେ କନିଷ୍ଠ। ଯେଉଁମାନେ ପୂଜ୍ୟ ଥିଲେ ସେଇମାନେ ହିଁ 84 ଜନ୍ମ ନେଇ ପୂଜାରୀ ହୋଇଯାଇଛନ୍ତି। ସେହି ଶରୀର ମଧ୍ୟ ସମାପ୍ତ ହୋଇଗଲା ଏବଂ ଆତ୍ମା ମଧ୍ୟ ତମ ପ୍ରଧାନ ହୋଇଗଲା। ଯେତେବେଳେ ସତପ୍ରଧାନ ଥିଲେ ସେତେବେଳେ ପୂଜା କରୁନଥିଲେ, ସେତେବେଳେ ନିଜେ ଦେବୀ ଦେବତାମାନେ ଚୈତନ୍ୟ ରୂପରେ ଥିଲେ। ଏବେ ତୁମେମାନେ ଚୈତନ୍ୟରେ ଶିବ ବାବାଙ୍କୁ ମନେ ପକାଉଛ, ପୁଣି ଯେତେବେଳେ ପୂଜାରୀ ହେବ ସେତେବେଳେ ପୁଣି ପଥରର ମୂର୍ତ୍ତିକୁ ପୂଜା କରିବ। ଏବେ ଶିବ ବାବା ଚୈତନ୍ୟରେ ଆସିଛନ୍ତି ନା, ପୁଣି ତାଙ୍କର ମଧ୍ୟ ପଥରର ମୂର୍ତ୍ତି ତିଆରି କରି ପୂଜା କରିବାରେ ଲାଗି ପଡ଼ିବେ। ରାବଣ ରାଜ୍ୟ ଭକ୍ତି ମାର୍ଗରେ ଆରମ୍ଭ ହେଉଛି। ସେହି ଆତ୍ମାମାନେ ହିଁ ବିଭିନ୍ନ ପ୍ରକାରର ଶରୀର ଧାରଣ କରି ଆସୁଛନ୍ତି, ତଳକୁ ଖସିଲେ ହିଁ ଭକ୍ତି ଆରମ୍ଭ ହୋଇଥାଏ। ବାବା ପୁଣି ଆସି ଜ୍ଞାନ ଦେଇଥାନ୍ତି, ତାପରେ ପୁଣି ଦିନ ଆରମ୍ଭ ହୋଇଯାଇଥାଏ। ବ୍ରାହ୍ମଣମାନେ ହିଁ ପୁଣି ଦେବତା ହୋଇଯାଉଛନ୍ତି, ଏବେ ତ କାହାକୁ ଦେବତା କୁହାଯାଇପାରିବ ନାହିଁ। ବ୍ରହ୍ମା ତ ସତ୍ୟଯୁଗରେ ନଥାନ୍ତି, ବ୍ରହ୍ମା ଏଇଠାରେ ହିଁ ଏବେ ତପସ୍ୟା କରୁଛନ୍ତି। ସିଏ ମଧ୍ୟ ମନୁଷ୍ୟ ଅଟନ୍ତି ନା, କିନ୍ତୁ ଶିବ ବାବାଙ୍କୁ କେବଳ ଶିବ ହିଁ କୁହାଯାଇଥାଏ। ବ୍ରହ୍ମା ବାବାଙ୍କ ଶରୀରରେ ଥିଲେ ମଧ୍ୟ ତାଙ୍କୁ ଶିବ ବାବା ହିଁ କୁହାଯିବ, ତାଙ୍କର ଅନ୍ୟ କୌଣସି ନାମ ରଖାଯାଇନଥାଏ। ଏହାଙ୍କ ଶରୀରରେ ବାବା ଆସୁଛନ୍ତି, ସିଏ ହେଉଛନ୍ତି ଜ୍ଞାନର ସାଗର। ଏହି ବ୍ରହ୍ମାଙ୍କ ଶରୀର ଆଧାରରେ ଜ୍ଞାନ ଦେଉଛନ୍ତି, ତେଣୁ ଚିତ୍ର ଇତ୍ୟାଦି ମଧ୍ୟ ବହୁତ ବାବାକେ ତେଣୁ ଚିତ୍ର ଇତ୍ୟାଦି ମଧ୍ୟ ବହୁତ ବୁଝି ବିଚାରି କରାଇବା ଆବଶ୍ୟକ। ଏଥିରେ ଲେଖା ଥିଲେ ବହୁତ କାମରେ ଆସିବ। ପତିତ ପାବନ ବାସ୍ତବରେ ପାଣିର ସାଗର ନା ପାଣିର ନଦୀ? ଜ୍ଞାନର ସାଗର ଶିବ ବାବା ଏବଂ ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଜ୍ଞାନ ଗଙ୍ଗା ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ଅଟନ୍ତି। ଏମାନଙ୍କୁ ହିଁ ବାବା ଜ୍ଞାନ ଦେଉଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ଯେଉଁମାନେ ବ୍ରାହ୍ମଣ ହେଉଛନ୍ତି ସେଇମାନେ ହିଁ ପୁଣି ଦେବତା ହୋଇଥାନ୍ତି। ବିରାଟ ରୂପର ଚିତ୍ର ମଧ୍ୟ ବହୁତ ବଡ଼ ଭାବରେ ଦେଖାଇବାକୁ ହେବ, ଏହା ହେଉଛି ମୁଖ୍ୟ ଚିତ୍ର। ବାବା ବୁଝାଉଛନ୍ତି ମିଠେ ବଚେ, ତୁମମାନଙ୍କୁ ନିଜର ବୁଦ୍ଧିକୁ ପବିତ୍ର କରିବାକୁ ହେବ। ଯେତେବେଳେ ବାବା ଦେଖୁଛନ୍ତି ଯେ ଏହାଙ୍କର ବିକାରୀ ଦୃଷ୍ଟି ରହିଛି, ସେତେବେଳେ ବାବା ବୁଝି ଯାଆନ୍ତି ଯେ ଏମାନେ ଏହି ମାର୍ଗରେ ଚାଲିପାରିବେ ନାହିଁ। ତୁମର ଆତ୍ମା ଏବେ ତ୍ରିକାଳଦର୍ଶୀ ହେଉଛି, ଏହି କଥାକୁ କ୍ୱଚିତ୍ କେହି କେହି ହିଁ ବୁଝୁଛନ୍ତି। ଏମିତି ବହୁତ ବୁଦ୍ଧିହୀନ ଅଛନ୍ତି ଯେଉଁମାନେ କି ବାବାଙ୍କୁ ମଧ୍ୟ ଛାଡ଼ପତ୍ର ଦେଇ ଦେଉଛନ୍ତି। ଏକଥା ତ ତୁମେମାନେ ବୁଝିପାରୁଛ ଯେ ବର୍ତ୍ତମାନ ରାଜଧାନୀ ସ୍ଥାପନ ହେଉଛି। ସେହି ରାଜଧାନୀରେ ସମସ୍ତଙ୍କର ଦରକାର, ଶେଷ ସମୟରେ ସବୁର ସାକ୍ଷାତକାର ହେବ। ସେଠାରେ ଫାର୍ଷ୍ଟ କ୍ଲାସ୍ ଦାସଦାସୀ ମଧ୍ୟ ରହିବେ। ଫାର୍ଷ୍ଟ କ୍ଲାସ୍ ଦାସୀ ହିଁ ଶ୍ରୀକୃଷ୍ଣଙ୍କର ପାଳନା କରିବ। ବାସନ ସଫା କରିବା, ଖାଦ୍ୟ ରୋଷେଇ କରିବା, ଘରଦ୍ୱାର ସଫା କରିବା ସବୁ ପାଇଁ ଦାସୀ ରହିବେ। ସେମାନେ ସବୁ ଏଇଠାରେ ହିଁ ପଦ ପାଇବେ। ଯେଉଁମାନେ ପ୍ରଥମ ନମ୍ବରରେ ଆସିବେ ସେମାନେ ନିଶ୍ଚିତ ଭାବରେ ଭଲ ପଦ ପାଇବେ, ଏପରି ଅନୁଭବ ହେଉଛି। ବାବା ପିଲାମାନଙ୍କୁ ଦେଖି ଏଇଭଳି ଅନୁଭବ କରୁଛନ୍ତି କି ଇଏ ବହୁତ ଭଲ ମୁରଲି ଶୁଣାଉଛନ୍ତି କିନ୍ତୁ ଯୋଗ କମ୍ କରୁଛି। କେହି କେହି ସ୍ତ୍ରୀମାନେ ମଧ୍ୟ ପୁରୁଷମାନଙ୍କ ଠାରୁ ବହୁତ ଆଗକୁ ଚାଲି ଯାଉଛନ୍ତି। ଯଦି ସ୍ତ୍ରୀ ପୁରୁଷ ଭିତରୁ କେବଳ ଜଣେ ଜ୍ଞାନରେ ଚାଲୁଛନ୍ତି ତେବେ ବାବା କହୁଛନ୍ତି ୟାଙ୍କର ଅନ୍ୟ ଚକଟି ଠିକ୍ ନାହିଁ, ପରସ୍ପରକୁ ସାବଧାନ କରିବାକୁ ହେବ, ଏହା ପ୍ରବୃତ୍ତି ମାର୍ଗ ଅଟେ ନା? ତେଣୁ ଯୋଡ଼ି ଏକ ହେବା ଦରକାର, ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବାକୁ ହେବ। ଶେଷ ସମୟରେ ତ ତୁମେମାନେ ଏହି ଦୁନିଆକୁ ହିଁ ଭୁଲିଯିବ। ତୁମେମାନେ ବୁଝିପାରୁଛ ଯେ ଇଏ ହେଉଛନ୍ତି ହଂସ, ଇଏ ହେଉଛି ବଗୁଲା, କାହା ଭିତରେ କେଉଁ ଅବଗୁଣ ରହିଛି ତ କାହା ଭିତରେ ଆଉ କେଉଁ ଅବଗୁଣ ରହିଛି। ଲଢ଼େଇ ଝଗଡ଼ା ମଧ୍ୟ ହେଉଛି, ଏଥିରେ ବହୁତ ମେହନତ କରିବାକୁ ପଡ଼ୁଛି, ଏହା ବହୁତ ସହଜ ମଧ୍ୟ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପ୍ରାପ୍ତ ହେଉଛି,
ବିନା କୌଡ଼ି ଖର୍ଚ୍ଚରେ ତୁମେମାନେ ବହୁତ ଉଚ୍ଚ ପଦ ପାଇପାରୁଛ। ଯେଉଁମାନେ ଗରିବ ସେମାନେ ବହୁତ ଭଲ ସେବା କରୁଛନ୍ତି। ଏକଥା ତ ଜାଣିଛ କି କିଏ କିଏ ଖାଲି ହାତରେ ଆସିଛନ୍ତି? ଯେଉଁମାନେ ବହୁତ କିଛି ନେଇ ଆସିଥିଲେ ସେମାନେ ଆଜି ନାହାନ୍ତି, ଏବଂ ଗରିବମାନେ ବହୁତ ଉଚ୍ଚ ପଦ ପାଉଛନ୍ତି। ଆଚ୍ଛା, ମିଠା ମିଠା ଶିଖିଲେ ଦେ ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତପିତାଙ୍କୁ ନମସ୍ତେ ନମସ୍ତେ ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଜ୍ଞାନରୂପକ ଖଡ଼ଗରେ ଯୋଗରୂପକ ତୀକ୍ଷ୍ଣତାକୁ ଧାରଣ କରାଇବା ପାଇଁ କର୍ମଧନ୍ଦା ଭିତରେ ରହି ଅନ୍ତର୍ମୁଖ ହୋଇ ଅଭ୍ୟାସ କରିବାକୁ ହେବ ଯେ ମୁଁ ଏକ ଆତ୍ମା ଅଟେ। ମୋ ଆତ୍ମାକୁ ବାବାଙ୍କର ନିର୍ଦ୍ଦେଶ ମିଳିଛି କି? ନିରନ୍ତର ମୋତେ ମନେ ପକାଅ। କେବଳ ମୋ ସହିତ ହିଁ ସଚ୍ଚା ପ୍ରୀତି ରଖ। ଦେହ ଏବଂ ଦେହର ସମ୍ବନ୍ଧୀମାନଙ୍କ ଠାରୁ ମମତା ତୁଟାଇ ଦିଅ। 2 ନମ୍ବର, ଘର ଗୃହସ୍ଥରେ ରହି ପରସ୍ପରକୁ ସାବଧାନ କରି ପବିତ୍ର ହଂସ ହୋଇ ଉଚ୍ଚପଦ ନେବାକୁ ହେବ। କ୍ରୋଧର ଅଂଶକୁ ମଧ୍ୟ ବାହାର କରିଦେବାକୁ ହେବ। ନିଜର ବୁଦ୍ଧିକୁ ପବିତ୍ର କରିବାକୁ ହେବ। ଆଜିର ବରଦାନ, ସାକ୍ଷୀ ସ୍ଥିତିରେ ରହି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଉଥିବା କର୍ତ୍ତାପଣିଆର ସ୍ମୃତି ଠାରୁ ମୁକ୍ତ ଅଶରୀରୀ ହୁଅ। ଯେତେ ଇଚ୍ଛା ଶରୀରକୁ ଆସ, ଯେବେ ଇଚ୍ଛା ଶରୀରକୁ ଆସ ଏବଂ ଯେବେ ଇଚ୍ଛା ଅଶରୀରୀ ହୋଇଯାଅ। ଯଦି କୌଣସି କର୍ମ କରିବାର ଅଛି ତେବେ କର୍ମେନ୍ଦ୍ରିୟର ଆଧାର ନିଅ, କିନ୍ତୁ ଆଧାର ନେଇଥିବା ମୁଁ ଆତ୍ମା ଅଟେ ଏକଥା ଭୁଲ ନାହିଁ। ମୁଁ କରୁନାହିଁ, କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କରାଉଛି। ଯେପରି ଅନ୍ୟମାନଙ୍କ ଦ୍ୱାରା ଯଦି କୌଣସି କାର୍ଯ୍ୟ କରାଉଛ ସେତେବେଳେ ନିଜକୁ ଅଲଗା ମନେ କରୁଛ, ସେହିପରି ସାକ୍ଷୀ ହୋଇ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଅ। ତେବେ କର୍ତ୍ତାପଣିଆର ସ୍ମୃତି ଠାରୁ ମୁକ୍ତ ଅଶରୀରୀ ହୋଇଯିବ। କର୍ମ କରିବା ସମୟରେ ମଝିରେ ମଝିରେ ଗୋଟିଏ 2ଟି ମିନିଟ୍ ମଧ୍ୟ ଅଶରୀରୀ ହେବାର ଅଭ୍ୟାସ କର, ଯାହାଦ୍ୱାରା ଅନ୍ତ ସମୟରେ ବହୁତ ସହଯୋଗ ମିଳିବ। ସ୍ଲୋଗାନ, ଯଦି ବିଶ୍ୱର ରାଜା ହେବାକୁ ଚାହୁଁଛ ତେବେ ବିଶ୍ୱକୁ ଯୋଗ ଶକ୍ତିର କିରଣ ଦିଅ। ଓମ୍ ଶାନ୍ତି।